କରୋନା ସଂକ୍ରମଣକୁ ଦେଖି ବ୍ୟବସାୟ ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭଦ୍ରକ ପୌରାଞ୍ଚଳରେ ସମସ୍ତ ଦୋକାନ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏନେଇ ଭଦ୍ରକ ପୌରାଞ୍ଚଳ ବ୍ୟବସାୟ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗତ କିଛିଦିନ ହେଲା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଆଗକୁ ଆସିଛି ଭଦ୍ରକ ସହରାଞ୍ଚଳର ବ୍ୟବସାୟ ସଂଘ। ସଂଘର ନିଷ୍ପତ୍ତି ଅନୁସାରେ ଆସନ୍ତା ମେ 3 ତାରିଖ ଅର୍ଥାତ୍ ସୋମବାରଠାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଛାଡ଼ି ସହରାଞ୍ଚଳ ସମସ୍ତ ଦୋକାନ ଦିନ 2ଟା ପରେ ବନ୍ଦ ରହିବ। ଏନେଇ ବ୍ୟବସାୟୀ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇ ଦିଆଯାଇଛି। କରୋନା ସଂକ୍ରମଣକୁ ରୋକିବା ସହିତ ବ୍ୟବସାୟୀ ଓ ଗ୍ରାହକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ଏକ ଜନହିତକର ନିଷ୍ପତ୍ତି ନିଆଯାଇଥିବା କହିଛି ସଂଘ। ବର୍ତ୍ତମାନ ସ୍ଥିତିରେ ଭଦ୍ରକ ଜିଲ୍ଲାର ସମସ୍ତ ସହରାଞ୍ଚଳରେ 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହିଛି। ଏଥିସହ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। ତେବେ କରୋନା ମୁକାବିଲାରେ ବ୍ୟବସାୟୀ ସଂଘର ଏଭଳି ବଡ଼ ନିଷ୍ପତ୍ତିକୁ ସ୍ୱାଗତ କରିଛି ଜିଲ୍ଲା ପ୍ରଶାସନ। ଭଦ୍ରକ ପୌରାଞ୍ଚଳ ସହିତ ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ବ୍ଲକ ସ୍ତରରେ ବିଭିନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ଦୋକାନ ଖୋଲିବା ସମୟସୀମା କମ୍ କରିବା ଉପରେ ନିଷ୍ପତ୍ତି ନେଇଛନ୍ତି, ଯାହା ନିଶ୍ଚୟ ସ୍ୱାଗତଯୋଗ୍ୟ ସହିତ ଜିଲ୍ଲାରେ କରୋନା ସଂକ୍ରମଣ ନେଇ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ସଂଘର ନିଷ୍ପତ୍ତି ପ୍ରତି ଜନସାଧାରଣ ଓ ସମସ୍ତ ବ୍ୟବସାୟୀଙ୍କ ସହଯୋଗ କାମନା କରିଛି ବ୍ୟବସାୟୀ ସଂଘ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍। ଏ ନିଷ୍ପତ୍ତି ଗୁଡ଼ିକ ପ୍ରଶାସନ ତରଫରୁ ନିଆଯାଇଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାରଠୁ ଆରମ୍ଭ କରିକି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଯେ ଆମେ ଲକଡାଉନକୁ ଯେତେଦୂର ଆମେ ଏଠାକୁ ଆଭଏଡ୍ କରୁଛୁ, ତେଣୁ ଏଇ ଜିନିଷଟାକୁ ଯଦି ଆମେ ନିଜେ ଆମେମାନେ ସଚେତନ ନ ହେବା ତ ଏଇ ଜିନିଷଟାର ସମାଧାନ ହୋଇପାରିବ ନାହିଁ। କାରଣ ବର୍ତ୍ତମାନ ସମସ୍ତଙ୍କ ଲୋକଙ୍କର ଜୀବନଟା ହିଁ ଆମ ପାଇଁ ମୂଲ୍ୟବାନ, ତେଣୁ ଆମ ଦୋକାନୀ ବି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଜୀବନ ବି ବହୁତ ମୂଲ୍ୟବାନ ଅଛି। ତେଣୁ ସବୁ ଦୃଷ୍ଟିରୁ ଆମେ ଚିନ୍ତା କରି ଗ୍ରାହକ, ସାଧାରଣ ଜନତା ଏବଂ ବ୍ୟବସାୟୀଙ୍କୁ ସମସ୍ତଙ୍କୁ ଆମ ଦୃଷ୍ଟିକୋଣରୁ ନେଇ ଆମର ସତ୍ୟ ଛୋଟ ଛୋଟ ବ୍ୟବସାୟୀ ଅଛି, ଜାଗା ସବୁ ଛୋଟ ଛୋଟ ମାର୍କେଟ ଅଛି, ତାଙ୍କ ସହିତ ପରାମର୍ଶ କରି ନିଷ୍ପତ୍ତି ହେଲା ଯେ ଆମେ ଦିନ 2ଟା ପାଖରୁ ସଟ୍ଡାଉନ୍ ନେବୁ। ସଂକ୍ରମଣକୁ ରୋକିବା ପାଇଁକି ଜିଲ୍ଲାର ବିଭିନ୍ନ ସ୍ତରରେ ଯେଉଁ ମାର୍କେଟ ଆସୋସିଏସନ୍ ମାନେ ଅଛନ୍ତି ସେମାନେ ମଧ୍ୟ ଆଗକୁ ଆସିଛନ୍ତି, ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେମାନେ ଭଲଣ୍ଟାରିଲି ମଧ୍ୟ ଡିସାଇଡ଼ କରୁଛନ୍ତି କିପରି ଭାବରେ ଟାଇମିଂ ଚେଞ୍ଜ କରାଯିବ, ପର୍ଟିକୁଲାରଲି ସକାଳୁ ଦିନ 2ଟା ଯାଏ କାମ କରିବେ ଡିଫରେଣ୍ଟ ଏରିଆରେ। ସେ ଯେଉଁଠି ଅର୍ବାନ୍ ଏରିଆ ତ ଲାଗୁ ଅଛି, କିନ୍ତୁ ଅର୍ବାନ୍ ଏରିଆ ବାହାରେ ଭଣ୍ଡାରୀ ପୋଖରୀ ହେଲା, ବନ୍ତ ହେଲା ଏବଂ ତିହିଡ଼ି ହେଲା, ଯେଉଁ 3ଟା ଆମର ବ୍ଲକ୍ ଅଛି ଯେଉଁଠି ଅର୍ବାନ୍ ଏରିଆ ନାହିଁ, କ'ଣ ସେଠୁ ମଧ୍ୟ ମାର୍କେଟ ଅଛି, ଭିଡ଼ ହେଉଛି, ସେ ଏରିଆରେ ମଧ୍ୟ କିପରି ଭାବରେ ସେମାନେ ସେଲ୍ଫ ଡିସିପ୍ଲିନ୍ କରିପାରିବେ, ସଂକ୍ରମଣକୁ ରୋକିପାରିବେ, ସେଥିପାଇଁକି ମଧ୍ୟ ତାଙ୍କର ମାର୍କେଟ ଯେଉଁ ଓପନ୍ ଟାଇମ୍ରେ ମଧ୍ୟ ସେମାନେ ତାକୁ ଟିକିଏ ସଂଶୋଧନ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।